ଆଜି ମୋର ନାନୀକୁ ଇନ୍ତିକିଆ ପାଇଁ ସଜେଇ ଦଉଛନ୍ ଭୂତ ଲେଖେ ଯେ, ଚାଲ ଦେଖମା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଆଜି ମୁଇଁ ସକାଳୁ ଉଠିକିରି ଦେଖିଲି ଯେ ମୋର ନାନୀ ଖତ ଖୁତା କରିଦେଇ ଦେଇଛି ଆଉ ଏଇଟା ମାଟି ସବୁ କୁଡ଼ି ହେଇଯାଇଛି ଯେ ସେ ଖତ ଆଣିଛି ଘଷବା ଲାଗି। ଆଉ ପାଣି ପକେଇକି ଦେଖ କି ମାଡ଼ି ଦଉଛି, ସବୁ ଟାଣ ହବ ବୋଲି। ମାଟି ସବୁଆଡେ ଆଗ ମାଟି ମୁଟା ଦେଇକି ମାଡ଼ି ମୁଡା ଦଉଛି ଭଲସେ, ତାପରେ ଘଷିବି କହିଲା। ସେଥିପାଇଁ ଆଗ ପାଣି ପୁଣା ଦେଇକି ଟିକେ ମାଡ଼ି ମୁଡା ହେଇକିରି ଏବେ ଘଷବ। ସିଏ ତ ମାଡ଼ାମୁଡ଼ି କରୁଥିଲା। ତାପରେ ମୁଇଁ ପଳେଇ ଆଇଲି ଆମର ଦୋକାନ, ମୋର ବି ଲେଟ୍ ହେଇଯାଇଥିଲା ନ ବୋଲି। ସେଥିପାଇଁ ଆମ ଦୋକାନ ଆଇଲି ଆଉ ସଟରଟା ଖୋଲିକି ବି ମୁଇଁ ପଳେଇ ଆଇଲି। ଆଇଲା ପରେ ଟିକେ କାମ କୁମା ବି ଟିକେ କରି କୁରା ଦେଲି। କାମ କୁମା କରି ସାରିକି ମୁଇଁ ପଳେଇ ଆଇଲି ଆମର ଘରକୁ। ଘରକୁ ଆଇଲା ପରେ ଦେଖିଲି ଯେ ମୋର ନାନୀକୁ ତ ପୁରା ଭଲ ଭାବରେ ମେକଅପ୍ ରେ ପୁରା କରୁଥାନ୍। ମୋ ନାନୀକୁ ପୁରା ଭୂତ ଡିଜାଇନ କରି ଦଉଥାନ୍। ମେକଅପ୍ ମୁକଅପ୍ କରୁଛନ୍ କିଆ ପାଇଁ କି ଆମେ ରିଲ୍ସ କରବା ଲାଗି ମୋ ନାନୀକୁ ଏଇଟା ମେକଅପ୍ କରୁଛୁ ଭୂତର। ଭଲ ଭାବରେ ସବୁ ଲିପଷ୍ଟିକ୍, କଜଳ, ପାଉଡର ଟିକେ ଲଗେଇ ଲୁଗାକି ପୁରା ଭୂତ ଡିଜାଇନରେ ମେକଅପ୍ ରେ କରିଦେସୁଁ। ଭଲ ଭାବରେ ମେକଅପ୍ କରି କୁରା ସାଇଲୁ ଆଉ ଏବେ ଫାଇନାଲ ଲୁକ୍ ଟା ଦେଖି ପାରୁଥିବ କିନ୍ ଦିଶୁଛି ଯେ ପୁରା ତ ଭୂତଟା ଲେଖେ ବି ଦିଶୁଛି। ଦେଖ କିନ୍ ଦାନ୍ତ ଦୁଇଟା ବି ଦେଖେଇ ଦଉଛି ତାର ସବୁ। ତାରପରେ ତ ମୋର ନାନୀ ଆଉ ମୁଇଁ ରିଲ୍ସ ଗୋଟେ ଗୋଟେ କରିକି ମୁଇଁ ପଳେଇ ଆଇଲି ଏବେ କ୍ରିକେଟ ଦେଖି। ଟୁର୍ଣ୍ଣାମେଣ୍ଟ ହଉଥାଏ ଯେ, ଯଦି ରିଲ୍ସ ଦେଖବାକୁ ଚାହୁଁଛ ହେଲେ ତ ମୋର ପ୍ରୋଫାଇଲ କୁ ଯାଇକି ଦେଖିପାରବ ହେ ଭୂତ ରିଲ୍ସ ଟା। ବାକି ତ କ୍ରିକେଟ ମ୍ୟାଚଟା ଦେଖିକି ମଜା ବି ଆସିଗଲା। ଭଲ ବି ଖେଳୁଥିଲେ ଟିମ୍ ଦୁଇ ଜଣ ଯାକ। ତାପରେ ମୁଇଁ କ୍ରିକେଟ ଟିକେ ଦେଖି ଦୁଖାକି ବି ମୁଇଁ ପଳେଇ ଆଇଲି ଏବେ ଘରକୁ। ଘରକୁ ଆଇଲା ପରେ ମୁଇଁ ଟିକେ ଫ୍ରେଶ ଫ୍ରୁସା ବି ହେଇଗଲି। ଫ୍ରେଶ ହେଇକି ମୁଇଁ ପଳେଇ ଆଇଲି ଏବେ ଆମର ଦୋକାନ। ଦୋକାନକୁ ଆଇଲା ପରେ ମୁଇଁ ଏବେ ଯାଉଛି ଆମର ବ୍ୟାନର କାଢି। ଆର ଦୋକାନରେ ଗୋଟେ ଡିଜାଇନ କରିଦେଇଛି, ଏବେ ଏଇଠିକି ଆଇଛି ବ୍ୟାନର କାଢି। ଆମର ତ ତିନିଟା ଦୋକାନ, ସେଥିପାଇଁ ଇଆଡ଼େ ସିଆଡ଼େ ଯିବାକୁ ପଡେ। ତାରପରେ ଆମର ବ୍ୟାନରଟାକୁ ବି ପ୍ରିଣ୍ଟ ଦେଇଦେଲି। ଦେଖିପାରୁଥିବ କି ବ୍ୟାନର ପ୍ରିଣ୍ଟ ହୁଏ ଯେ। ତାରପରେ ବ୍ୟାନରଟାକୁ ପ୍ରିଣ୍ଟ ଦେଇକିରି ମୁଇଁ ପଳେଇ ଆଇଲି ଆମର ଆର ଦୋକାନ ଦେଖି, ସେଇଠିକି କାମ କରବାର ଲାଗି। ଏଇ ଦୋକାନଟା ଆମର ମେନ୍ ଅଫିସଟା, ଯୋଉଟା ଗଣେଶ ଛକରେ ଅଛି। ତାରପରେ ଦୋକାନର ସବୁ କାମ ସାରିକି ମୁଇଁ ପଳେଇ ଆଇଲି ଏବେ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।